ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ ଶ୍ରାବଣୀ ଆଉ ମୁଁ ଏବେ ପଶ୍ଚିମ ଓଡ଼ିଶାରେ ରହୁଛି। ତ ମୋର ସକାଳଟା ଆରମ୍ଭ ହେଇଥିଲା କିଛି ଏମିତି। ତ ସକାଳୁ ଉଠିକି ମୁଁ ଫଟାଫଟ ମାନେ ସବୁ ବନେଇ ଦେଇଥିଲି, ଯେହେତୁ ମୋତେ ସକାଳୁ 6ଟାରୁ ପୁରା ପଳେଇବାକୁ ହୁଏ ମାନେ ଯୋଗା ପାଇଁ। ତ ଯୋଗା ସାରିକି ଆସିଲା ବେଳକୁ ନା ପାଖାପାଖି 7:30 ହେଇଯାଏ। ତ ରୁମ୍କୁ ଆସିକି ପହଞ୍ଚୁ ପହଞ୍ଚୁ, ଆଉ ଯେଉଁଥିପାଇଁ କି ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇବାକୁ ମାନେ ଘଣ୍ଟାଟେ ଭିତରେ ହୁଏନି, ଯେହେତୁ ମୋତେ ଅଫିସ୍ ବି ବାହାରିକି ଯିବାକୁ ଥାଏ। ତ ସେଠୁ ଆସିକି ପହଞ୍ଚିଲା ପରେ ମୁଁ ଏଇଠି ଗୋଟେ ଭୃସଙ୍ଗ ପତ୍ର ଖାଇ ଦେଇଥିଲି, ଯେହେତୁ ଏଇଟା ସ୍କିନ୍ ପାଇଁ ଆଉ ହେୟାର୍ ପାଇଁ ବହୁତ ଭଲ। ତ ଗାଧେଇକି ଠାକୁର ପୂଜା ସାରି ଦେଇକି ଆଜି ମୁଁ ବନଉଛି ଆପଣଙ୍କ ପାଇଁ ବୁଟ ଡାଲି କଖାରୁର ତରକାରୀ ରେସିପିଟା ଆପଣମାନଙ୍କ ପାଇଁ ଆଣିଛି, ସେ ବି ବିନା ପିଆଜ ରସୁଣରେ। ତ ଆପଣମାନେ ବି ନିଶ୍ଚିନ୍ତ ଭାବରେ, ମୁଁ ଭାବୁଛି ହଁ, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ ହିଁ କରିଥିବେ। ତଥାପି ଯଦି ବି କିଏ ବି କରିନାହାନ୍ତି, ତ ବିନା ପିଆଜ ରସୁଣରେ ବହୁତ ହି ମିନିମାଲ୍ ମସଲା, ମାନେ ଯେମିତିକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ବାସ୍ ସେତିକି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଇକି ଟିକେ ପାଣି ପକାଇ ଦେଇକି ଫୁଟେଇ ଦେବ। ତ ହାର୍ଡ଼ଲି 2ଟା ହ୍ୱିସିଲ୍ରେ ହିଁ ଏଇଟା ବହୁତ ବଢ଼ିଆ ବନିଯିବ, ବହୁତ ଟେଷ୍ଟି ବନିଥିଲା ବିନା ପିଆଜ ରସୁଣ। ମୋର ତ ଏଇଟା ଫେଭରେଟ୍। ଯେତେବେଳେ କଖାରୁ ଥାଏ ତ ମୁଁ ଏଇଟା ବନାଏ। ତ ଲଞ୍ଚରେ ନା ମ୍ୟାମ୍ ଆଣିଥିଲେ ଆଜି ଗାଜର ହାଲୁଆ, ତ ଟିକେ ଖାଇ ଦେଇଥିଲି ଏଇ ମାନେ ଭାତ ଆଉ ଡାଲି ସହିତ ହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।